ମୁଁ ଅଙ୍କିତ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ ଗହଣା ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖବର ଆଜି 13 ଅକ୍ଟୋବର ଆଜିର ସୁନାର ଦରରେ କ'ଣ ପରିବର୍ତ୍ତନ ହୋଇଛି ତ ମୁଁ ଆପଣଙ୍କୁ ଏହି ଅପଡ଼େଟ୍ରେ କହିଦେବି ତ ଆଜି ଦେଖାଯାଇଛି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 49,820 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 50,820 ଟଙ୍କା ରହିଛି ବୋଲି ସୂଚନା ଆସିଛି ଭୁବନେଶ୍ୱରରେ ସୁନାର ଦର କେତେ ରହିଛି ମୁଁ ଆପଣଙ୍କୁ ଏହି ଅପଡ଼େଟ୍ରେ କହିଦେବି ଭୁବନେଶ୍ୱର 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ଦର ମୂଲ୍ୟ 10 ଗ୍ରାମ ପ୍ରତି 43,870 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 53,310 ଟଙ୍କା ରହିଛି ବୋଲି ଆଜି ସୂଚନା ମିଳିଛି ସେମିତି ଦେଖାଯାଇଛି ଦେଶର ପ୍ରମୁଖ ସହରମାନଙ୍କରେ ବି ସେମିତି ସୁନା ଦରରେ କିଛି ପରିବର୍ତ୍ତନ ହୋଇଛି ତ ମୁଁ ଆପଣଙ୍କୁ ଏହି ଅପଡ଼େଟ୍ରେ କହିଦେଉଛି ମୁମ୍ବାଇର 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 50,820 ଟଙ୍କା ଏବଂ 50,820 ଟଙ୍କା ରହିଥିବାର ରେକର୍ଡ କରାଯାଇଛି ସେମିତି ନୂଆଦିଲ୍ଲୀରେ ସୁନାର ଦର କ'ଣ ରହିଛି ତ 49,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 54,330 ରହିଛି ବୋଲି ସୂଚନା ମିଳିଛି ଆଉ ମଧ୍ୟ ଦେଖାଯାଇଛି ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 48,870 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 53,310 ଟଙ୍କା ରହିଛି ବୋଲି ରେକର୍ଡ କରାଯାଇଛି ତ ଏମିତି ଆଜି ସୁନାର ଦର ରହିଛି ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ଦ୍ୱାରା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଯାହାଦ୍ୱାରା ଏମିତିକି ପ୍ରତ୍ୟେକ ଦିନ ଆପଣ ଏମିତି ସୁନାର ଦର ଏଇ ଚ୍ୟାନେଲ୍ରୁ ଆପଣମାନେ ଜାଣିପାରିବେ